ଶୁଭ୍ର ସକାଳର ସୂର୍ଯ୍ୟୋଦୟରେ ପ୍ରତୀକ୍ଷା ଥାଏ ଲୋହିତ ସନ୍ଧ୍ୟାର, ଅବଧି କେବଳ ଗୋଟିଏ ଦିନର। ଜନ୍ମଠାରୁ ଅପେକ୍ଷା ଥାଏ ଶେଷ ମୁହୂର୍ତ୍ତ ମୃତ୍ୟୁର, ଅବଧି କେବଳ ଗୋଟିଏ ଜୀବନର। ଜୀବନର ଏହି ଅବଧି କାଳରେ ମଣିଷ ବଞ୍ଚିବା ସହିତ ସଂଘର୍ଷ କରିଚାଲେ ପାଦ ତଳର ଚେନ୍ନାଇ ମାଟି ଆଉ ମୁଣ୍ଡ ଉପରର ଆଞ୍ଜୁଳାଏ ଆକାଶକୁ ଆପଣାର କରି ଜୀବନକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳିବାରେ। ଆଉ ଏକ ସରଳ ସୁନ୍ଦର ଜୀବନଟିଏ ପାଇଁ ସେ ଆବଶ୍ୟକ କରେ ପରମାତ୍ମାଙ୍କ ଆଦିବହୁତିକ ଶକ୍ତିର ଆଶୀର୍ବାଦ। ଆଉ ତାକୁ ସେ ଆଶୀର୍ବାଦ ମିଳେ ତା ନିଜ ଭିତରର ଭରସା, ବିଶ୍ୱାସ ଓ ଭକ୍ତିରେ, କାରଣ ଭକ୍ତିରେ ହିଁ ଲୁଚି ରହିଥାଏ ଅସୁମାରୀ ଶକ୍ତି। ଓଂ ନମଃ ଶିବାୟ ନମଃ, ମହାରୁଦ୍ରାୟ ନମଃ ଶିବାୟ, ଓଂ ଶିବାୟ ନମଃ ନମଃ, ଓଂ ଚନ୍ଦନେଶ୍ୱରାୟ ନମଃ, ଓଂ ମାତା ପାର୍ବତୀଦେବ୍ୟ ନମଃ। ମୋର ନାମ ଭାଗ୍ୟଧର ଦାସ, ଚଲିଶା ବଜାର, ଡଗରପଡ଼ା, କଟକ। ମୋର ପାଞ୍ଚଟି ଝିଅ, ଗୋଟିଏ ପୁଅ। ମୁଁ ମହା ଆନନ୍ଦରେ ଚଳୁଥିଲି। ମୋର ଗୋଟିଏ ପ୍ରିଣ୍ଟିଂ ପ୍ରେସ୍ ଅଛି କଟକରେ, ଜାରକାରେ ଗୋଟିଏ ସିନେମା ହଲ୍ ଅଛି। ଜାରକାରୁ ଫେରିବା ବେଳେ ଘରେ ପହଞ୍ଚି ଦେଖିଲି ଯେ ମୋ ଗୋଡ଼ରେ ସବୁ ନାଲି ପ୍ୟାଚ୍ ହେଇଯାଇଛି। ଦେଖିଲ ମୋ ଗୋଡ଼ରେ କଣ ସବୁ ଫଳି ଗଲାଣି। ସତରେ ତ ତମ ଗୋଡ କଣ ଏମିତି ଫଳି ଯାଇଛି? ହ୍ୟାଲୋ ପଣ୍ଡାବାବୁ, ତମେ ଗୋଟେ କାମ କଲ, ଟିକେ ଡକ୍ଟର କାନୁବାବୁଙ୍କୁ ନେଇକି ଘରକୁ ଆସିଲ। ହଁ ହଁ, ଅର୍ଜେଣ୍ଟ ଅଛି, ସାଙ୍ଗେ ସାଙ୍ଗେ ଆସ। ବହୁତ ଜୋରରେ ପେନ୍ ହେଉଛି। ତମେ ଚାଲ, ତମେ ଟିକେ ରେଷ୍ଟ ନେଲେ ଭଲ ଲାଗିବ, ଡକ୍ଟର ଆସିଲେ ଜଣାପଡ଼ିବ ତମର କ'ଣ ହେଇଛି। ଦେହଟା ବି ବହୁତ ଜଳ ଜଳ ଲାଗିଛି, ଦେଖିଲ
ଦେଖିଲ ସତରେ ତ ଚାଲ ତମେ ଟିକେ ରେଷ୍ଟ ନେଇଯିବ ତମକୁ ଭଲ ଲାଗିବ ଚାଲ ମୋର ମ୍ୟାନେଜରକୁ ସାଙ୍ଗେ ସାଙ୍ଗେ ଡକେଇଲି। ସେ ଯାଇକିରି ଡକ୍ଟରଙ୍କୁ ଡାକିଲେ, ଡାକିକିରି ଆଣି ମୋତେ ଦେଖେଇଲେ। ମୁଁ କିଛି ମେଡିସିନ ଲେଖିଦେଉଛି, ମେଡିସିନ କଣ୍ଟିନ୍ୟୁ କରିଥିବ, ଆଉ ବ୍ଲଡ଼ ଆଉ ୟୁରିନ୍ ଲେଖିଦେଇଛି, କାଲି ଟେଷ୍ଟ କରିକି ମୋତେ ଦେଖେଇବ ହେଲା। ଠିକ୍ ଅଛି। ହଉ ପଣ୍ଡା ବାବୁ, ଏଥିରେ ସବୁ କାଲି କରାଇଦେବେ। ଆଜ୍ଞା ସାର୍। ଦାସ ବାବୁ, ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେଇଯିବ, ମୁଁ ଆସୁଛି। ଆଜ୍ଞା, ନମସ୍କାର। ଆଜ୍ଞା, ପ୍ରଭୁ ଗଡ଼ଗଡ଼େଶ୍ୱର, ତମେ ମୋର ସାବରସା, ପ୍ରଭୁ ତମେ ମୋର ସାବରସା, ମୋତେ ଜଲ୍ଦି ଭଲ କରିଦିଅ, ପ୍ରଭୁ ମୋତେ ଜଲ୍ଦି ଭଲ କରିଦିଅ। ତା ପରଦିନ ମୁଁ ବ୍ଲଡ଼ ୟୁରିନ୍ ପରୀକ୍ଷା କରି ଏକ ବଡ଼ ଡାକ୍ତରଙ୍କୁ ଦେଖାଇବା ପାଇଁ ଗଲି। ବଡ଼ ଡାକ୍ତର ମୋର ରିପୋର୍ଟ ଦେଖି ମୋତେ କହିଲେ, ବ୍ଲଡ଼ ଆଉ ୟୁରିନ୍ ରିପୋର୍ଟରୁ ଯାହା ଜଣାପଡ଼ୁଛି, ଆପଣଙ୍କର ଦୁଇଟା ଯାକ କିଡ଼ନୀ ଫେଲୁଅର୍ ହେଇଯାଇଛି। ଏମିତି କେମିତି ହେବ ଡକ୍ଟର, ଏକାବେଳକେ ମୋର ଦୁଇଟା ଯାକ କିଡ଼ନୀ ଖରାପ, କାହିଁ ଆଗରୁ ତ ଏମିତି କେବେ ଅସୁବିଧା ହେଇନଥିଲା? ବର୍ତ୍ତମାନ କଣ୍ଡିସନରେ ଆପଣ ଏଇ ମେଡିସିନଟା କଣ୍ଟିନ୍ୟୁ କରନ୍ତୁ, ତାର ଛଡ଼ା ଅନ୍ୟ କୌଣସି ଅଲ୍ଟରନେଟିଭ୍ ନାହିଁ। ସାର୍, ଆପଣ ଆଉ ଟିକେ ଚେଷ୍ଟା କରନ୍ତୁ, ବର୍ତ୍ତମାନ ସେଇ ମେଡିସିନଟାକୁ କଣ୍ଟିନ୍ୟୁ କରନ୍ତୁ। ଆମ ହାତରେ ଯାହା କରିବାର ଥିଲା ଆମେ କରିସାରିଛୁ, ଏବେ ଆଉ କିଛି କରିବାର ନାହିଁ, ବୁଝିଲେ? ସେଇ ଠାକୁରଙ୍କ ଉପରେ ଭରସା ରଖନ୍ତୁ। ଠିକ୍ ଅଛି ଡକ୍ଟର, ମୁଁ ତାହେଲେ ଏବେ ଆସୁଛି। ନମସ୍କାର। ମୁଁ ଯେତେବେଳେ ଲାଷ୍ଟରେ ସବୁଆଡ଼େ ଆଜ୍ଞା ବୁଲିଲି, ସେତେବେଳେ ମୋର ସ୍ତ୍ରୀ ମୋତେ ବହୁତ ବୁଝାସୁଝା କଲେ, ତମେ ଏକା ଭଗବାନଙ୍କୁ ଡାକ, ସିଏ ଆମର ଗୁହାରି ଶୁଣିବେ। ପଡ଼ିକି ରହିଛି, ମୁଁ ସତରେ ଭଲ ହେଇପାରିବିନି, ମୋତେ ଭଲ କରିବେନି।
ସବୁ ସେଇ ବାବାଙ୍କ ଇଚ୍ଛା, ଯାହା ତାଙ୍କର ଇଚ୍ଛା, ମୋତେ ମନ କରିବେ କି ପାରିବେ ସବୁ ତାଙ୍କର ଇଚ୍ଛା। ତମେ ଜମା ବ୍ୟସ୍ତ ହୁଅନି, ଆମେ ଏ ପ୍ରଭୁଙ୍କ ପାଖକୁ ଆସିଛେ ମାନେ ସେ ନିଶ୍ଚୟ ତମକୁ ଭଲ କରିଦେବେ, ନିଶ୍ଚୟ ଭଲ କରିଦେବେ ତମକୁ। ମୋର ଛୋଟ ଛୋଟ ଛୁଆ, ସେମାନେ ମୁଁ ଭାବିଲି ସେମାନେ ମାନେ ଡୁବିଯିବେ। ମୁଁ ଆଜ୍ଞା ସେତେବେଳେ ଲୋନ୍ ଭଳ ମାନେ ଏତେ ଲୋନ୍ କରିଥିଲି ସିନେମା ହଲ୍ ଘର ତିଆରି କରିବା ପାଇଁ, ଯେଉଁଟାକି ଯଦି ମୋର ମାନେ ସମସ୍ତ ମାନେ ପିଲାମାନେ ମରିଯିବେ ଆଉ କେହି ବଞ୍ଚିପାରିବେ ନାହିଁ। ଯଦି ମୁଁ ନ ବଞ୍ଚୁଛି ମୋତେ ପିଲାମାନେ କେହି ବଞ୍ଚିପାରିବେ ନାହିଁ। ତମେ ସେମିତି କାହିଁ ଭାବୁଛ, ତମର କିଛି ହବନି। ମୋ ଯଦି କିଛି ହେଇଯାଏ ତାହେଲେ ତାହେଲେ ମୋ ପିଲା ଛୁଆ କଣ କରିବେ, ସେ ତ ବର୍ଦ୍ଦାଣ୍ଡରେ ବସିଯିବେ। ମୁଣ୍ଡ ଉପରେ ଏତେ ବଡ ଲୋନ, ମୁଁ କଣ ଯେ କରିବି କିଛି ବୁଝିପାରୁନି। ତମେ ଧୈର୍ଯ୍ୟ ଧର, ଦେଖିବ ସବୁ ଠିକ ହେଇଯିବ। ସବୁ ସେଇ ଗଡ଼ଗଡ଼େଶ୍ୱରଙ୍କ ଇଚ୍ଛା, ସିଏ ଯଦି ଚାହିଁବେ ମୋତେ ଭଲ କରିପାରିବେ, ସେ ହିଁ ରକ୍ଷା କରିପାରିବେ ଆଉ ମୋ ସଂସାରକୁ ଋଣମୁକ୍ତ କରିବେ। ହେ ପ୍ରଭୁ, ମୋତେ ଭଲ କରିଦିଅ ପ୍ରଭୁ। ଭଗବାନଙ୍କୁ ଆମେ ବହୁତ ପ୍ରାର୍ଥନା କଲୁ। ଲାଷ୍ଟରେ ମୋର ମ୍ୟାନେଜର ମୋତେ କହିଲେ ଯେ ନାହିଁ, ଆମେ ଭେଲୋର ଯିବା, କିଡ଼ନୀ ଟ୍ରାନ୍ସଫର କରିବା, ଏଠି ଆପଣ ଭଲ ହେଇପାରିବ ନାହିଁ। ସାର୍ ଏଠି କିଛି ହେବନି, ଏ ଡାକ୍ତରମାନଙ୍କ ଉପରେ ଟିକେ ବି ଭରସା ନାହିଁ। ଖାଲି ମେଡ଼ିସିନ୍ ଲେଖିବା ଛଡ଼ା ଏମାନେ କିଛି ବି ଜାଣନ୍ତିନି। ଆମେ କାଲି ଭେଲୋର ଚାଲିଯିବା, ସେଇଠି ସବୁ ଠିକ୍ ହେଇଯିବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ଟିକେଟ୍ କରି ଆଣୁଛି। ଟିକେଟ୍ କଲୁ ଭେଲୋର ଯିବା ପାଇଁ, ତେଣୁ ଆଶ୍ଚର୍ଯ୍ୟର କଥା, ମୁଁ ମୋ ସ୍ତ୍ରୀ ଶୋଇଛୁ, ରାତିରେ ଏକ ଡକ୍ଟର ରୂପରେ ଭଗବାନ ଆସି ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛନ୍ତି। ମୋତେ ଆଜ୍ଞା ଆସିକିରି ଦେଖାଦେଲେ ଯେ ଯେ ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ମୋ ଶରୀରରେ ହାତ ବୁଲେଇ ଦେଲେ। ଭାଗ୍ୟଧର ବାବୁ, ଆପଣ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ଲାଭ କରିବେ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଏଠାରୁ 50-60 କିଲୋମିଟର ଦୂରରେ ପୁରାଂଶ ଗ୍ରାମରେ ବାବା ଚନ୍ଦନେଶ୍ୱରଙ୍କର ମନ୍ଦିର ଅଛି, ତୁମେ ସେଠାକୁ ଯାଅ, ସେଠାରେ ଅଷ୍ଟପ୍ରହର ନାମ ଯଜ୍ଞ କର, ତୁମେ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ଲାଭ କରିବ। ବାବା ତୁମେ କୋଉଠି ବାବା? ନାଇଁ ମୋ ପାଣି କଣ, ତମେ ଜାଣିଛ ବାବା ଗଡ଼ଗଡ଼େଶ୍ୱର ନିଜେ ଡକ୍ଟର ରୂପରେ ଆସିଥିଲେ ଆଉ ଆସି କହିଲେ କୋରାଂଶ ଗ୍ରାମର ଚନ୍ଦନେଶ୍ୱର ପୀଠ ସେଠି ନାମ ସଂକୀର୍ତ୍ତନ କଲେ ମୋ ରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ ହବ। କ'ଣ କହୁଛ, ମୋତେ କୋରାଂଶ ଗ୍ରାମରେ ନବ ନା? କୁହ, ଚନ୍ଦନେଶ୍ୱର ପୀଠକୁ ନବ ନା ମୋତେ? ହଁ ଠିକ୍ ଅଛି, ତମେ ଜମା ବ୍ୟସ୍ତ ହୁଅନି, ସକାଳ ହଉ ଆମେ ଚନ୍ଦନେଶ୍ୱର ପୀଠକୁ ଯିବା, ଆଉ ତମ ଦେହ ନିଶ୍ଚୟ ଭଲ କରିଦେବ। ହେ ପ୍ରଭୁ ଚନ୍ଦନେଶ୍ୱର, ହେ ପ୍ରଭୁ ଚନ୍ଦନେଶ୍ୱର, ମୋତେ ଭଲ କରିଦେବ ପ୍ରଭୁ। ମୋର ମ୍ୟାନେଜର ମୋ ଡ୍ରାଇଭର ତାଙ୍କୁ ଧରି ନ ଖାଇ ନ ପିଇ ଆମେ ଠାକୁରଙ୍କ ପାଖକୁ ବାହାରିଲୁ ଚନ୍ଦନେଶ୍ୱର। ଚନ୍ଦନେଶ୍ୱର ମନ୍ଦିରକୁ ରାସ୍ତା କୋଉ ପଟେ ଭାଇ? ଏମିତି ଯିବେ ସିଧା, ପୁରା ସିଧା ପଡ଼ିବ। ଚନ୍ଦ୍ରେଶ୍ୱର ମନ୍ଦିରକୁ ରାସ୍ତା କୋଉ ପଟେ? ଠାକୁରଙ୍କ ପାଖକୁ ଯିବେ, ଏ ତ ଜଙ୍ଗଲ ରାସ୍ତା, ଏଇ ତ 4-5 କିଲୋମିଟର ଚନ୍ଦ୍ରେଶ୍ୱର। ହଉ ମଉସା, ଯେତେ କିଲୋମିଟର ହଉ ଠାକୁରଙ୍କ ପାଖ ଆସିଛି ମାନେ ଠାକୁରଙ୍କ ପାଖକୁ ନିଶ୍ଚୟ ଯିବି। ଯାଇ ହେବନି, ଗାଡ଼ି ଯାଇ ହେବନି ମଉସା, କାହିଁକି ଯାଇପାରିବୁନି ମଉସା? ଛୋଟ ରାସ୍ତା ଯାଇପାରିବେନି, ଆପଣ ଗାଡ଼ି ବି ଯିବନି, ଆପଣ ଚାଲି ଚାଲି ଯାଆନ୍ତୁ। 12 ବଜେ ତ ପହଡ଼ ପଡ଼ିଗଲାଣି,
ଆଜି ଆଉ କାହିଁ ଯିବେ, କାଲି ଆସନ୍ତୁ। ନାହିଁ ମଉସା, ଆଜି ଯେମିତି ହେଲେ ବି ମୁଁ ଠାକୁରଙ୍କୁ ଦର୍ଶନ କରିକି ହିଁ ଯିବି। ଆପଣ ଖାଲି ଆମକୁ ବାଟଟା ହିଁ କହିଦିଅନ୍ତୁ। ଗାଡ଼ି ଯାଇହେବ, ସବୁ ଚାଲି ଚାଲି ଯାଇହେବ, 4-5 କିଲୋମିଟର ଗାଡ଼ି। ଠିକ୍ ଅଛି ମଉସା, ଆମେ ଚାଲି ଚାଲି ହିଁ ଯିବୁ। ଆସ, ଥ୍ୟାଙ୍କ ୟୁ। ଭଲା ମଣିଷ ଝାମଲାରେ ପଡ଼ିଲା, ନିଜେ ତ ମରିବେ ମରିବେ, ତା ସହିତ ସମସ୍ତଙ୍କୁ ଭୋକ ବାସରେ ମାରିବେ। ମୋର ଏପରି ଆସିଲା ଶକ୍ତି ସେଇଠି ଯେ ସେ ଧ୍ୱନି ମୋ ଦେହରେ ବାଜିଲା ପରେ ମୋର ଶକ୍ତି ଏମିତି ଆସିଲା ଯେ ମୁଁ ସ୍ତ୍ରୀଙ୍କୁ କହିଲି ଯେ ଦେଖ ମନ୍ଦିର ଖୋଲା ଅଛି, ଆପଣ ଚାଲନ୍ତୁ। ମୋର ଚାଲିବାର ଗତି ବି ବଢ଼ିଗଲା। ମୁଁ ଯାଇକରି ମନ୍ଦିରରେ ପହଞ୍ଚିଲା ବେଳକୁ ସେଠି ନୀତି ହେଉଛି, ସେଠି ଠାକୁରଙ୍କୁ ଦର୍ଶନ କଲୁ। ମୁଁ କଟକରୁ ଆସିଥିଲି ଆଜ୍ଞା। କଟକରୁ ଆସିଛନ୍ତି? ମୋର ଦୁଇଟାଙ୍କ କିଡ଼ନୀ ପୁରା ଖରାପ ହେଇଯାଇଛି, ମୁଁ ବହୁତ ଡକ୍ଟର ଦେଖେଇଲି କିନ୍ତୁ ରୋଗ ଭଲ ହେଉନି। ଆଉ କାଲି ବାବା ସ୍ୱପ୍ନରେ ଆସିଥିଲେ ଆଉ କହିଲେ ଯେ ବୁରାଂଶ ଗ୍ରାମର ଚନ୍ଦନେଶ୍ୱର ପୀଠରେ ନାମ ସଂକୀର୍ତ୍ତନ କରିବାକୁ, ସେଠି ନାମ ସଂକୀର୍ତ୍ତନ କଲେ ମୋ ରୋଗ ଆରୋଗ୍ୟ ହେବ। କ'ଣ କହୁଛନ୍ତି ନାନା? ଆଚ୍ଛା ଆଚ୍ଛା, ଏଇ କଥା ଭଲ କଥା। ଆପଣ ଚନ୍ଦନେଶ୍ୱର ପାଖରେ ପୂଜା କରିବାକୁ କହୁଛନ୍ତି, ନାମଯଜ୍ଞ କରନ୍ତୁ, କିନ୍ତୁ ଆଉ ମାତ୍ର 15 ଦିନ, ସେହି ସମୟରେ ନାମ ସଂକୀର୍ତ୍ତନ କଲେ ବହୁତ ଭଲ। ପ୍ରଭୁ ତୁମ ଡାକ୍ତର ମାନେ ନାମ ସଂକୀର୍ତ୍ତନ କର, ପ୍ରଭୁ ତୋର ମନୋବାଞ୍ଛା ପୂର୍ଣ୍ଣ କର। ଆମେ ବାଟରେ ଶୁଣିକି ଆସିଲୁ 12 ନୀତି ସରି ପହର ପଡ଼ିଯାଏ, ଆଜି 3 ହେଲାଣି ଏପର୍ଯ୍ୟନ୍ତ ନୀତି ସରିନି, କ'ଣ କିଛି ଅସୁବିଧା ଅଛି କି? ମୁଁ ମୋର 12 ନୀତି ଛାଡ଼ିଦେଇଛି, ଆଉ ଗୋଟେ ଦମ୍ପତି ଆସିଲେ ତାଙ୍କର ପୂଜା ନୀତି କରିବା, ଆଉ ତାଙ୍କ ପାଇଁ କରିବାକୁ ହେଲା, ସେଇଥିପାଇଁ ଆସି ଡେରି ହେଲା ନୀତି କରିବାକୁ। ଆପଣ ଅଛନ୍ତି ତାହେଲେ ଆସନ୍ତୁ ବସିବା। ନୀତି ନୀତି ଏପର୍ଯ୍ୟନ୍ତ ବି ସରିନି, ମୋତେ ଲାଗୁଛି ମୁଁ ଏଠି ନିଶ୍ଚୟ ଭଲ ହେବି। ହଁ, ମୁଁ ନିଶ୍ଚୟ ଏଠି ଭଲ ହେବି। ଆସନ୍ତୁ, ଡେରି ତ ହେଲାଣି, ଆପଣ ଆସନ୍ତୁ ମୋ ସାଙ୍ଗରେ, ପ୍ରସାଦ ପାଇକି ଯିବା। ବୁଝିଲ ସାପ କଥା, ମୁଁ କ'ଣ ଟିକେ ଖାଇଦେଲି କି ପିଇଦେଲେ ମୋର ସାଙ୍ଗେ ସାଙ୍ଗେ ବାନ୍ତି ହେଇଯାଏ, କିନ୍ତୁ ମୋ ପ୍ରସାଦ ପାଇବାର ଏତେ ସମୟ ହେଲାଣି, ମୋର ବାନ୍ତି ଫାନ୍ତି କିଛି ବି ନାହିଁ। ଦେଖୁଛ ବାବାଙ୍କର କି ମହିମା, ଦେଖୁଛ ତ? ମୋତେ ଲାଗୁଛି ମୁଁ ବାବାଙ୍କ ପାଖରେ ନିଶ୍ଚୟ ଭଲ ହୋଇଯିବି, ନିଶ୍ଚୟ ଭଲ ହେଇଯିବି। ହେ ଚନ୍ଦନେଶ୍ୱର ବାବା, ହେ ଚନ୍ଦନେଶ୍ୱର ବାବା, ମୋତେ ଭଲ କରିଦିଅ ବାବା, ମୋତେ ଭଲ କରିଦିଅ, ତୁମର ମହିମା ହେ ପ୍ରଭୁ, ଯେତେବେଳେ ଆମେ ହରିନାମ କଲୁ, ସବୁ କାର୍ଡ଼ ବାଣ୍ଟିଥିଲୁ ମାନେ କୀର୍ତ୍ତନ ମଣ୍ଡଳୀ ଆସିବା ପାଇଁ, ସେତେବେଳେ ମେଘ ପବନ କୁଆଡ଼ୁ ଆସିଲା ଯେ
ଯେତେବେଳେ ଭଗବାନ ଭକ୍ତର ପରୀକ୍ଷା ନେବା ପାଇଁ ପ୍ରଚଣ୍ଡ ମେଘ ବର୍ଷା ପବନ ଆସିଲା, ଯଦ୍ୱାରା କି ଯେ ସବୁ ଭାଙ୍ଗି ପକାଇବ। ସେଠି ଆଜ୍ଞା ଘରଦ୍ୱାର କିଛି ନଥିଲା। ସେଠି ଆମେ ଖଣ୍ଡେ ପାଲ ମାରିକିରି ଯେ ଅଷ୍ଟପ୍ରହରୀ ନାମଯଜ୍ଞ କରୁଥିଲୁ, ଅଖଣ୍ଡ ଦୀପଟିଏ ଜଳୁଥିଲା। ଆମେ ଭାବିଲୁ ଯେ ଅଖଣ୍ଡ ଦୀପ ଜଳି ଲିଭିଯିବ, ମୋର ଇଏ କାମନା ପୂର୍ଣ୍ଣ ହୋଇପାରିବନି। ମୁଁ ସେଠୁ ଯାଇ କାନ୍ଦିକିରି ଠାକୁରଙ୍କୁ ଜଣାଇଲି, ପ୍ରଭୁ ମୁଁ ଭେଳରେ ଯାଇଥାନ୍ତି, ସେଠି ମରିଥାନ୍ତି, ମୋର କେହି ଜାଣିନଥାନ୍ତେ। ଏଠି ଯେଉଁ ଆପଣ ଏ କାର୍ଯ୍ୟ କରିବାକୁ ଗଲେ ଅଖଣ୍ଡ ଦୀପ ଲିଭିଯିବ, ଲୋକ ଭାବିବେ ଇଏ ଜଣେ କି ମାନେ ଭଲ ଲୋକ ନଥିଲା, ଏଣୁ ତା'ର ଏସବୁ ନଷ୍ଟ ହୋଇଗଲା, ପ୍ରଭୁ ମୋତେ ଏଥିରୁ ଉଦ୍ଧାର କରନ୍ତୁ। ସାଙ୍ଗେ ସାଙ୍ଗେ ଆଜ୍ଞା ମେଘ ପବନ କୁଆଡ଼େ ଚାଲିଗଲା, ଆଉ ମେଘ ପବନ ନାହିଁ। ତାପରେ ଲୋକ ଆସିଲା ପରେ ଏଠି ନାମ ସଂକୀର୍ତ୍ତନ କରିବାକୁ ଆସିଲେ, ସେମାନେ ବର୍ଷାରେ ଭିଜିକିରି ତିତିକିରି ଆସିଥାନ୍ତି। ଆମେ ତାଙ୍କୁ ପଚାରିଲୁ ଏମିତି କ'ଣ, ନା ଆଜ୍ଞା ସିଆଡ଼େ ମେଘ ପବନ ବର୍ଷା ଜୋର ହୋଇଛି, କିନ୍ତୁ ଏ ଜାଗାରେ ହୋଇନାହିଁ, ଏଇଟା ଅଲୌକିକ ଘଟଣା। ନାମ ସଂକୀର୍ତ୍ତନ କଲା ପରେ ମୋର ଆଜ୍ଞା ଯେ ଯେଉଁ ଡିଜିଜ୍ ମୋର ଅସୁବିଧା କିଡ଼ନୀ ଦୁଇଟି ଯେଉଁ ଡ୍ୟାମେଜ୍ ହୋଇଯାଇଥିଲା, ସେ କିଡ଼ନୀ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ହୋଇଗଲା। ରିପୋର୍ଟ ଯାହା କହୁଛି ଆପଣଙ୍କ ଦୁଇଟା କିଡ଼ନୀ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଇଛି, ଆଉ ବର୍ତ୍ତମାନ ଆପଣ ସମ୍ପୂର୍ଣ୍ଣ ସୁସ୍ଥ। ଏଇଟା ହିଁ ମିଳିଛି ଯାହା ପ୍ରଭୁଙ୍କର ଇଚ୍ଛା। ମୋର ଡକ୍ଟର କ୍ୟାରିୟର ଭିତରେ ଏଭଳି ଏକ ରିପୋର୍ଟ ଦେଖି ଏବଂ ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବା, ଏହା ଏକ ମୋ ପାଇଁ ଗୋଟେ ଅଲୌକିକ ଘଟଣା। ଜୟ ପ୍ରଭୁ ଚନ୍ଦନେଶ୍ୱର ପ୍ରଭୁ, ତମ ଲୀଳା ଅତୁଳନୀୟ ପ୍ରଭୁ, ତମ ଲୀଳା ଅତୁଳନୀୟ। ଏଇ ରିପୋର୍ଟ ଆପଣ ରଖନ୍ତୁ, ମୁଁ ଏବେ ଆସୁଛି। ଚନ୍ଦନେଶ୍ୱର ଅବସ୍ଥିତି ହେଉଛନ୍ତି କୁରାଂଶ ଗ୍ରାମ, ମାନେ କୁଆଖିଆ ଠାରୁ 2-3 କିଲୋମିଟର ଦୂରରେ ଅବସ୍ଥିତ। ଆଉ ସେଠି ମାନେ ବହୁତ ସମାଗମ ବି ଚାଲିଛି, ବହୁତ ଲୋକ ବି ଆରୋଗ୍ୟ ହେଉଛନ୍ତି। ଚନ୍ଦନେଶ୍ୱରଙ୍କ ପାଖରେ ନତମସ୍ତକ ହୋଇ କହୁଛି ଯେ ମୁଁ ସାରା ଜୀବନ ସେମିତି ଚନ୍ଦନେଶ୍ୱରଙ୍କ ପାଖରେ ରହିଥିବି, ଠାକୁର ମୋ ଉପରେ ଏମିତି ସଦା ଶୁଭ ଦୃଷ୍ଟି ରଖିଥିବେ କହିକି ମୁଁ ଏତିକି ବିଦାୟ ନେଉଛି। ଆପଣ ମଧ୍ୟ ଯଦି ଭଗବତ କୃପାରେ ଉପକୃତ ହୋଇଛନ୍ତି ଏବଂ ନିଜର ଅନୁଭବ ଓ ଅନୁଭୂତିକୁ ଆମ ସହିତ ବାଣ୍ଟିବାକୁ ଚାହୁଁଛନ୍ତି, ତେବେ ଆମକୁ ପତ୍ର ମାଧ୍ୟମରେ ଜଣାନ୍ତୁ, ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଆମର ଠିକଣା ହେଲା ଭକ୍ତିର ଶକ୍ତି ପ୍ରାର୍ଥନା ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ଼, ପ୍ଲଟ୍ ନମ୍ବର 2930, ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ, କିଟ୍ ପଟିଆ, ଭୁବନେଶ୍ୱର 751024।